ହେଲ୍ପିଂ ଆଇ ଫାଉଣ୍ଡେସନ ତରଫରୁ ଜଳଛତ୍ର ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଗ୍ରହରାଜ ଶନିଦେବଙ୍କ ମେଳା ଓ ଯଜ୍ଞ ଉତ୍ସବରେ ହେଲ୍ପିଂ ଆଇ ଫାଉଣ୍ଡେସନ ତରଫରୁ ଏକ ଜଳଛତ୍ର ଶୁଭ ଉଦ୍ଘାଟନ କଲେ ତପନ କୁମାର ସାହୁ। ଏହି ଜଳଛତ୍ରରେ ସଭାପତି ସିଦ୍ଧାର୍ଥ ନାୟକ ଏବଂ ହେଲ୍ପିଂ ଆଇର ସମସ୍ତ ସଦସ୍ୟ ରହି ଉକ୍ତ ଜଳଛତ୍ର କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ହଜାର ହଜାର ଶ୍ରଦ୍ଧାଳୁଙ୍କର ଶୋଷ ମେଣ୍ଟାଇଥିଲେ। ତପନ କୁମାର ସାହୁ, ରାଜପୁର ବାସିନ୍ଦା। ଏ ଜଳଛତ୍ର ଆଜିକି ପାଞ୍ଚ ବର୍ଷ ହେଲା ଏଠି କରାଯାଉଛି। ଦ ହେଲ୍ପିଂ ଆଇ ଫାଉଣ୍ଡେସନ ତରଫରୁ ପିଲାମାନେ, ଛୋଟ ପିଲାମାନେ ଯିଏ କଲେଜରେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ସେମାନଙ୍କର ଯେଉଁ ଡେଲି ଖର୍ଚ୍ଚ ପାଆନ୍ତି ସେ ଖର୍ଚ୍ଚକୁ ସେମାନେ କାଟ କରିକି ସେମାନେ ସବୁବେଳେ ସମାଜସେବାରେ ନିୟୋଜିତ ରୁହନ୍ତି। ଏବଂ ଆଜି ସେ ମଧ୍ୟ ଏଇ ଜଳଛତ୍ରକୁ ପାଞ୍ଚ ବର୍ଷ ଧରି କରୁଛନ୍ତି, ଆଜି ମଧ୍ୟ ତାକୁ ଜୀବିତ ରଖିକି ଚଲେଇଛନ୍ତି, ସେଥିପାଇଁ ଆମେ ତାକୁ କୃତଜ୍ଞତା ଜଣାଉଛୁ। ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।